ଚାଣକ୍ୟ ତାଙ୍କର ନୈତିକତା ପାଇଁ ଜଣାଶୁଣା। ବିଦେଶର ଦୂରଦୂରାନ୍ତର ଲୋକମାନେ ତାଙ୍କ ନୀତିରେ ବିଶ୍ୱାସ କରୁଥିଲେ। ଏହା ଶୁଣି ଜଣେ ଚାଇନାର ଦାର୍ଶନିକ ଚାଣକ୍ୟଙ୍କୁ ଭେଟିବାକୁ ଭାରତ ଆସିଥିଲେ। ତାଙ୍କୁ ଭେଟିବା ପାଇଁ ସେ ଚାଣକ୍ୟଙ୍କ ଘରେ ପହଞ୍ଚିବା ପରେ ଦେଖିଲେ ଯେ ଚାଣକ୍ୟ ଏକ ପୁସ୍ତକ ଲେଖିବାରେ ବ୍ୟସ୍ତ ଅଛନ୍ତି। ସେତେବେଳେ ବିଦ୍ୟୁତ୍ ନଥିଲା। ଚାଣକ୍ୟ ତେଲରେ ଭର୍ତ୍ତି ଏକ ବାକ୍ସ ଜାଳି ଦେଇଥିଲେ ଏବଂ ଏହାର ଆଲୋକରେ ସେ ଲେଖିବାରେ ବ୍ୟସ୍ତ ଥିଲେ। ଚାଣକ୍ୟ ପରିଦର୍ଶନକୁ ଦେଖିବା ମାତ୍ରେ ସେ ଶୀଘ୍ର ନିଜର କାମ ଶେଷ କରି ବାକ୍ସକୁ ବନ୍ଦ କରିଦେଲେ ଏବଂ ଏକ ନୂଆ ବାକ୍ସ ଜଳାଇଲେ। ଦାର୍ଶନିକ ଭାବିଥିଲେ ଯେ ପରିଦର୍ଶନକୁ ସମ୍ମାନ ଦେବା ଭାରତୀୟ ଲୋକଙ୍କର କିଛି ପ୍ରଥା ହୋଇଥିବ। ଏହା ଦେଖି ସେ ଚାଣକ୍ୟଙ୍କୁ ପଚାରିଲେ, ତୁମେ ଜଳୁଥିବା ବାକ୍ସକୁ କାହିଁକି ବନ୍ଦ କଲ ଏବଂ ନୂଆ ବାକ୍ସକୁ ପୁଣି ଜାଳିବାର କାରଣ କ'ଣ? ଏହା ତୁମର ଧର୍ମର ଏକ ପ୍ରଥା? ଚାଣକ୍ୟ ହସି ହସି ଉତ୍ତର ଦେଲେ, ନା ସାର୍, ଏହା କୌଣସି ପ୍ରଥା କିମ୍ବା ଧର୍ମର ଅଂଶ ନୁହେଁ। ଚାଣକ୍ୟ କହିଲେ ଯେ ମୁଁ ଏକ ପୁସ୍ତକ ଲେଖୁଥିଲି ଏବଂ ମୁଁ ସେହି ବାକ୍ସରେ ଥିବା ତେଲ ପାଇଁ ଟ୍ରେଜେରୀରୁ ଟଙ୍କା ପାଇଲି। କିନ୍ତୁ ଯେତେବେଳେ ମୁଁ ଲେଖିବା ସମାପ୍ତ କଲି, ସେହି ବାକ୍ସରେ ଜଳାଇବା ହେଉଛି ମୋ ଦେଶର ଧନ ନଷ୍ଟ, ଯାହାକୁ ମୁଁ କେବେ ସହିପାରିବି ନାହିଁ ଏବଂ ଏହି ଦ୍ୱିତୀୟ ବାକ୍ସରେ ଥିବା ତେଲ ମୋ ନିଜ ଟଙ୍କା ସହିତ କିଣାଯାଏ। ମୋ ନିଜ କାମ ପାଇଁ ମୁଁ ଦେଶର ସମ୍ପତ୍ତି ଲୁଟି ନେଇ ପାରିବି ନାହିଁ। ଏହା ଶୁଣି ଚାଇନାର ଦାର୍ଶନିକ ଚାଣକ୍ୟଙ୍କ ଆଗରେ ମୁଣ୍ଡ ନୁଆଁଇ କହିଲେ ଯେ ଏହି ଦେଶ ଭାରତ, ଯେଉଁଠାରେ ଅନ୍ୟ ସେହିଭଳି ମହାନ ଚିନ୍ତାଧାରା ଲୋକ ବାସ କରନ୍ତି। ସେଥିପାଇଁ ଭାରତକୁ ଜଗତଗୁରୁ ବୋଲି କହିବାରେ କୌଣସି ସନ୍ଦେହ ନାହିଁ। ଯଦି ଜଣେ ବ୍ୟକ୍ତି ଚାଣକ୍ୟଙ୍କ ଦ୍ୱାରା ପରିଦର୍ଶ ପଥ ଅନୁସରଣ କରନ୍ତି, ତେବେ ଦୁନିଆରେ କୌଣସି ଅସୁବିଧା ତାଙ୍କୁ ସଫଳ ହେବାକୁ ଅଟକାଇ ପାରିବ ନାହିଁ।